ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଆମର ଆଜି ଚିକେନ୍ ଆସିଛି। ଦେଖନ୍ତୁ ଚିକେନ୍ କଷା ହେଉଛି, ବର୍ତ୍ତମାନ କଷା ହେଇଗଲାଣି। ମୁଁ ବି ବାହାରେ ରୋଷେଇ କରୁଛି, ଦେଖନ୍ତୁ ବର୍ଷା ବି ହେଉଛି, ଏଇ ଟିକେ ଟିକେ ବର୍ଷା ହେଉଛି। ଆମର ଏଠି ପାଲ ଟାଙ୍ଗି ଦେଉଛୁ ବର୍ଷା ହେବ ବୋଲି ଚୁଲିରେ। ଦେଖନ୍ତୁ ଚିକେନ୍ ବର୍ତ୍ତମାନ ଆମର ସିଝି ଆସିଲାଣି ପୁରା। ଚୁଲିରେ ରୋଷେଇ ହେଉଛି ମାନେ ଜାଣିପାରୁଥିବେ ଆପଣମାନେ କେମିତି ଲାଗିବ। ଆଜି ପୁରା ସ୍ପେଶାଲ ଅଛି ରବିବାର ପାଇଁ, ତ ଓହ୍ଲେଇଲା ପରେ ଜଣାପଡ଼ିବ ଖାଇଲେ କେମିତି ଲାଗୁଛି। ଆମର ଲେୟାର ଆସିଥିଲା ଆଜି, ଆଳୁ ବି ପକା ହେବ ଟିକେ ଲେଖୁ, ଭାଜିକି ରଖିଦେଇଛି। କଷି ସାରି ପାଣି ଦେଇସାରିଲା ପରେ ଆଳୁ ପକା ହେବ। ଭିଡ଼ିଓ ଟିକେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ।